ପହଞ୍ଚୁ ନୂଆପଡ଼ା ଡିଷ୍ଟ୍ରିକ୍ ଖରିଆର ବ୍ଲକ ଅନ୍ତର୍ଗତ କ୍ରିକେଟା ଗ୍ରାମରେ ଏ ଗ୍ରାମରେ ଚାରି ଚାରିଟି ସରପଞ୍ଚ ଛିଡ଼ାଇଛନ୍ କିନ୍ତୁ ଏ ଯେତେ ରାଜନୀତି ଯେତେ ଇଲେକ୍ସନ୍ ପାଖି ଆସୁଛି ସେତେ ସରଗମ ହେଉଛି ରାଜନୀତି ଆଉ ନେତାମାନେ ମୁହଁଉଛନ୍ତି ଗ୍ରାମକୁ ଚାଲନ୍ ଦେଖିବା ପଚାରି ବୁଝିବା ଏଠିକାର ପବ୍ଲିକ କେତେ ସଜାଗ ଅଛନ୍ ରାଜନୀତି ବାଛିବା ପାଇଁ ଆଉ କେଉଁ ଭଳିଆ ପ୍ରତିନିଧି ବାଛିବା ପାଇଁ ଚାହୁଁଛନ୍ତି ପବ୍ଲିକ ଆଉ ଆମେ ସିଧା କଥା ହେବା ଯେଠିକା ସରପଞ୍ଚ ଅଛନ୍ ତାଙ୍କ ସହିତ ବି କଥା ହେବା ଆଉ କଥା ବି ପଚାରି ବୁଝିବା ଚାଲନ୍ ଯିବା କ୍ରିକେଟ ଲୋକର ସେବା କରିବା ଲାଗି ମୁଇଁ ଉଠିଛେ ଆଉ ଏ ରୋଡ଼ ରାସ୍ତା ଅବସ୍ଥା ହେଇଛେ ପାଣି ପେନ୍ସନ୍ ଆଉ ଚାଉଲ ପ୍ରଭାବରେ ଯେଉଁ ଅସୁବିଧା ଅଛେ ସେଟା ସୁବିଧା କରିବା ଲାଗି ସେଥିଲାଗି ବି ଉଠିଛେ ଆପଣ କାଣା କାଣା ରଖିଛନ୍ତି ପ୍ରତିଶ୍ରୁତି କାଣା କାଣା ପ୍ରତିଶ୍ରୁତି ରଖିଛନ୍ ଯେ ପ୍ରତିଶ୍ରୁତି ହେଲେ ଏଭଳିଆ ଇନ୍ଦିରା ଆବାସ ନିବାସ କାଣା କାଣା ରଖିଛନ୍ତି କହିଲେ ଟିକେ ପ୍ରତିଶ୍ରୁତି କାଣା ଅଛି ଯାହାର ଇନ୍ଦିରା ଆବାସ ନେଇ ହେବାର ଆଜ୍ଞା ଯେନ୍ଟା ଅଛେ ଆମର ଚାଲକୁଡ଼ିଆ ଅଛି ବୋଲେ ସେଟାକେ ବି ଆମେ ବନେଇ ଯେତେ ଦାବି ଥିଲା 80% ଦାବି ପୁରା କରିଦେଇଥିଲି ଆଉ ଯେନ୍ ଆମର କୋଭିଡ଼ ହେଲା 2 ବର୍ଷ ଆମର ସରକାର ଅନୁଦାନ ବି ଆମର ପଞ୍ଚାୟତକେ କମ୍ କରିଦେଲେ ଆଉ କୋଭିଡ଼ରେ ଯାହା ବି କାମ ହେଲା ରୋଡ଼ ରାସ୍ତା ଖାଲି ବଚିଯିବା ଅପେକ୍ଷା ଆର୍ କୌଣସି କାମ ମୋର ପଞ୍ଚାୟତରେ ବାକି ନାଇଁନା ଏବେ ରୋଡ଼ ରାସ୍ତା ଟିକେ କାଦୁଅ ହେଇଛେ ଉରୁମ କାମ ଖାଲି ବାକି ଅଛେ ଉରୁମ ଯଦି ହେଇଗଲା ଏବେ ଯେନ୍ ଆମେ ଟର୍ମ ଅଛେ ଏଇ ଟର୍ମରେ 5 ବର୍ଷ ଏକା ଆମେ ପ୍ରତି ରୋଡ଼ ମୁରୁମ କରିଦେମୁ ଆର୍ ଯାହା ବି ବିଜୁ ପକ୍କା ଘର ହଉ କି ଏନ୍ଆର୍ଇଜି ପେମେଣ୍ଟ ବାକି ଅଛେ ସେ ପେମେଣ୍ଟ ଦେଇଦେମୁ ସରକାର ପାଖେ ପେମେଣ୍ଟ ନେଇ ଥିଲା ବୋଲିକରି ଆମେ ଅଧା ରହିଯାଇଛେ ଯେତେ ବି ଘର ବି କମ୍ପ୍ଲିଟ୍ କରମୁ ବୋଲିକରି ମୁଇଁ ଆଶା ରଖୁଛି ତ ଦେଖିଲେ ଆମେ କଥା ହେଉଥିଲୁ ଏଠିକାର ସରପଞ୍ଚ ପ୍ରାର୍ଥୀ ଯିଏ ଅଛନ୍ତି ତାଙ୍କ ସହିତ କଥା ହେଉଥିଲୁ ଆଉ ଏଠି 4 ସରପଞ୍ଚ ପ୍ରାର୍ଥୀ ଅଛନ୍ତି ଆଉ ଏ ଯେଉଁ ପ୍ରାର୍ଥୀ ସହିତ କଥା ହେଉଥିଲୁ ସେ ଲଗାତାର ସରପଞ୍ଚ ପ୍ରାର୍ଥୀ ଥରେ ଜିତିଥିଲେ ଆଉ ତାଙ୍କ କହିବା ମାନେ ପାଖାପାଖି 80% କାମ କରିଦେଇଛନ୍ କିନ୍ତୁ ଲକଡାଉନ ଯେଉଁ ହେଲା ଲକଡାଉନ ସଟଡାଉନ ପାଇଁ କାମ କରିପାରିଲେ ନାହିଁ ତ ଯଦି ଏଥର ତାଙ୍କର କାମ ଏଥର ଯଦି ଏଇ ପଞ୍ଚାୟତର କାମ ତାଙ୍କୁ ଫେରିଯାଆନ୍ତି ତାହେଲେ ହୁଏତ ଆଉ ଯାହାର ତାଙ୍କର ଥିଲା ଯେଉଁ ପ୍ରତିଶ୍ରୁତି ଥିଲା ସେ ପାଳନ କରିବେ ବୋଲି କହିଛନ୍ତି ଦେଖିବା ଯେ ଏଥର ତାଙ୍କୁ ଯେଉଁ ଗ୍ରାମବାସୀମାନେ ତାକୁ ପୁଣି ଥରେ ଜିତଉଛନ୍ତି କି ନାହିଁ ତାକୁ ଜିତଉଛନ୍ତି ନୂଆପଡ଼ା ରଞ୍ଜିତ ପଣ୍ଡା ସ୍ୱାଧିକାର ନ୍ୟୁଜ୍